ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to my channel. କାଲି ପୋଷ୍ଟ କରିଥିଲି, କେହି ବି କମେଣ୍ଟ କଲେନି। ହେଲେ କ'ଣ ହବ, ମୁଁ ଆଜି ଗୋଟେ ଭିଡ଼ିଓଟେ ନେଇକି ଆସିଛି, କାରଣ ବହୁତ ଦୁଃଖିତ, ମର୍ମାହତ। ମନ ଭିତରୁ ଖାଲି ଲୁହ ହିଁ ଲୁହ ବାହାରୁଛି। କ'ଣ ପାଇଁ କହିଲେ, କାଲି ଶୋଇଥିଲା ବେଳେ ଠିକ୍ 2ଟା 34 ମିନିଟ୍ 17 ସେକେଣ୍ଡ ଗୋଟେ ସ୍ୱପ୍ନଟେ ଦେଖିଲି। କ'ଣ କହିଲେ, ସ୍ୱପ୍ନଟି ହେଉଛି ମୋତେ ଜଣେ କିଏ କହିଲା, "ବଞ୍ଚା ଭଉଣୀ, ଏ ମା ବଞ୍ଚା, ମୁଁ ଆଉ ନିଶ୍ୱାସ ନେଇପାରୁନି।" ଜାଣିଛନ୍ତି ସେ କିଏ? ମୋ pink colour file, pink colour file. କାଲି ଯେଉଁ ପିଙ୍କ ଫାଇଲ୍ କଥା କହୁନଥିଲି କି, ସେଇ ଫାଇଲ୍ଟା ମୋର ମୋତେ ଡାକୁଛି ରାତିରେ। ମୁଁ ପୁରା ଟେନସନ୍, କ'ଣ ହେଲା ମୋ ପିଙ୍କ ଫାଇଲ୍ର? ସକାଳୁ ହେଲା, ସ୍ୱାମୀଙ୍କୁ କହିଲି, "ଚାଲ ଚାଲ, ଜଲ୍ଦି ଅଫିସ୍ ଯିବା, କ'ଣ ହେଇଛି ସେ ମୋ ପିଙ୍କ କଲର୍ ଫାଇଲ୍ର?" କଲା ବେଳକୁ ଆଉ ଅବସ୍ଥା ଅଛି? କେଡ଼େ ସୁନ୍ଦର ଭାବେ ସେ ପିଙ୍କ କଲର୍ ଫାଇଲ୍ଟା ମୁଁ ରଖିଥିଲି, ସେ ପିଙ୍କ କଲର୍ ଫାଇଲ୍କୁ ଚେଞ୍ଜ କରି ଏଇଭଳିଆ ୟେଲୋ ୟେଲୋ କଲର୍ କଭର ପକେଇଛନ୍ତି। ଆଉ ରାତିରେ ମୋତେ ଯେଉଁ ପିଙ୍କ କଲର୍ କହିଲାନି କି, "ମୋତେ ବଞ୍ଚାଅ ବଞ୍ଚାଅ, ମୁଁ ନିଶ୍ୱାସ ନେଇପାରୁନି", ଏଇଟା ଆଜ୍ଞା ସତ କଥା। କ'ଣ ପାଇଁ କହିଲେ ଆଜ୍ଞା, କେମିତି ନିଶ୍ୱାସ ନବ? ସିଏ ବା 34 ନମ୍ବରର ଫାଇଲ୍ ତଳେ ଅଛି। ସିଏ ଆଉ କ'ଣ ନିଶ୍ୱାସ ନେଇପାରିବ? ହାତ, ଗୋଡ଼, ଅଣ୍ଟା, ପିଠି ପୁରା ଚେପା ହେଇଯାଇଛି। ଫାଇଲ ଏତିକି ମୋଟାରୁ ଏତିକି ପତଳା ହେଇଯାଇଛି। ମୁଁ ଯାଇ ପହଞ୍ଚି କହିଲି, "ସାର୍, ଟିକେ ଆମ ଫାଇଲଟା ଉପରକୁ ଟିକେ ରଖନ୍ତୁ।" ସାର୍ କହିଲେ, "ନାଇଁ ମ୍ୟାଡ଼ାମ୍, ହେଇପାରିବନି। କ'ଣ ପାଇଁ ନା ଫାଇଲଟା ପ୍ରୋସେସିଂରେ ଅଛି, ଉପରେ ଏତେ ସାରା ଫାଇଲ୍ ଅଛି, ଆଉ ଆପଣଙ୍କ ଫାଇଲଟା କ'ଣ ଉପରକୁ ଆଣିହେବ?" ମୁଁ ରିକ୍ୱେଷ୍ଟ କଲି, "ସାର୍ ଦେଖନ୍ତୁ, କାଲି ମୁଁ ରାତି ସାରା ଶୋଇପାରୁନି।" ସାର୍ କହିଲେ, "କ'ଣ ହେଲା?" ମୁଁ କହିଲି, "ଦେଖନ୍ତୁ ସାର୍, ଏଇଥିପାଇଁ କି ଫାଇଲଟି ଖାଲି ମୋତେ ରାତି ସାରା ସ୍ୱପ୍ନରେ ଆସି କହୁଛି, 'ବଞ୍ଚା, ନିଶ୍ୱାସ ନେଇପାରୁନି।' ହାତ ଚେପା ହେଇଗଲା, ପିଠି ଚେପା ହେଇଗଲା, ସବୁ ଚେପା ହେଇଯାଇଛି ତାର। ଟିକେ ଉପରକୁ ଆଣିଦିଅନ୍ତୁ, ଭଲ ହୁଅନ୍ତା। ଯାହା ଯେତେ ଲାଗିବ ଦବୁ।" ଆଉ ସାର୍ କହିଲେ, "ନାଇଁ ମ୍ୟାଡ଼ାମ୍, ସେମିତି କ'ଣ ହେଇପାରିବ?" ମୁଁ କହିଲି, "ସାର୍, ଆପଣ ପଛେ 15 ମିନିଟିଆ ବ୍ରେକ୍ରେ ଯାଆନ୍ତୁ, ଆଉ ମୁଁ କିଛି କହିବିନି, କିନ୍ତୁ ମୋ ଫାଇଲ୍ଟାକୁ ଟିକେ ତଳୁ ଉପରକୁ ଆଣିଦିଅନ୍ତୁ। ସିଏ ଆଉ 75 ନମ୍ବରରେ ଚେପା ହେଇକି, ଚାପି ହେଇକି ରହିବାକୁ ଚାହୁଁନି।" ସାର୍ ମୋତେ ଅନେଇଲେ ଏମିତି, "କ'ଣ ମ୍ୟାଡ଼ାମ୍ ଏମିତି କହୁଛନ୍ତି?" ମୁଁ କହିଲି, "ରିକ୍ୱେଷ୍ଟ କରୁଛି। କ'ଣ ପାଇଁ ନା ସାର୍, କାଲି ଏମିତି ହେଇଥିଲା, ଠିକ୍ 3ଟା 2ଟା 34 ମିନିଟ୍ 17 ସେକେଣ୍ଡରେ ଫାଇଲ୍ଟି ମୋତେ ଚିଲେଇ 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 ଡାକିଲା କି ମୋତେ ବଞ୍ଚା ବଞ୍ଚା ବଞ୍ଚା। ମୁଁ ସେଇଥିପାଇଁ ସ୍ୱାମୀଙ୍କ ସାଙ୍ଗରେ ଦୌଡ଼ିକି ଆଇଛି। ଟିକେ ଉପରକୁ ନେଇ ଆଇଲେ ସେ ଟିକେ ନିଶ୍ୱାସ ନିଅନ୍ତା, କାରଣ 2 ବର୍ଷ ହେଇଗଲାଣି ନା, ସେ ଏମିତି ଏପଟ ସେପଟ ଏପଟ ସେପଟ ହେଇକି ପୁରା ୱିକ୍ ହେଇଯାଇଛି, ଆଉ ହର୍ଲିକ୍ସ ଫର୍ଲିକ୍ସ ବି ପିଇନି। ଟିକେ ଉପରକୁ ନେଇ ଆସନ୍ତୁ। ଆଉ ମୁଁ ସେ ଯେଉଁ ପିଙ୍କ କଲର୍ଟା କଭରଟା ପକେଇଥିଲି, ଆପଣ ସେ ପିଙ୍କ କଲର୍ କଭରକୁ ବାହାର କରି ୟେଲୋ କଭର ପକେଇଦେଲେ। ଠିକ୍ ଅଛି, ସେ ପିଙ୍କ କଲର୍ କଭରଟି ନହେଲେ ମୋତେ ଦେଇଦିଅନ୍ତୁ, ମୁଁ ଘରକୁ ନେଇକି ପଳେଇବି।" ଆଉ ସାର୍ କହିଲେ, "ମ୍ୟାଡ଼ାମ୍, ଆପଣ କ'ଣ ମଜାକ କରୁଛନ୍ତି?" ମୁଁ କହିଲି, "ସାର୍, ଆପଣ ବି 2 ବର୍ଷ ହେଲାଣି ମଜାକ କରୁଛନ୍ତି ଆମ ସହିତ। କାଲି ଆସ, ଏଇ 2 ଦିନ ପରେ ଆସ, 5 ଦିନ ପରେ ଆସ।" ଆଉ କ'ଣ କରିବି? ଫାଇଲ୍ ବି ବ୍ୟସ୍ତ ହେଇ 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 ଲାଷ୍ଟକୁ ମୋତେ ସ୍ୱପ୍ନାଗତ ହେଲେ, "ନାଇଁ ଭଉଣୀ, ମୋତେ ଏଇଠୁ ନେଇଯା, ନହେଲେ ଯଦି ନ ନେବୁ, ମୁଁ ତ ଏମିତିରେ ଚେପା ହେଇଯାଇଛି, ଲାଷ୍ଟକୁ ସୁଇସାଇଡ଼୍ କରିଦେବି।" ଆଉ କ'ଣ କରିବି? ଆଉ ମୁଁ ସୁଇସାଇଡ଼୍, ମୁଁ ପିଙ୍କ କଲର୍ ଫାଇଲ୍ର ଏତେ ଏତେ କଷ୍ଟ କରିକି କିଣିଥିଲି, ଆଉ କ'ଣ ସୁଇସାଇଡ଼୍ ଦେଖିବାକୁ? ନା, ମୋ ଦ୍ୱାରା ହେଇପାରିବନି। ଗୋଟେ କାମ କରନ୍ତୁ, ଉପରକୁ ଆଣିଦିଅନ୍ତୁ, ଆଜି ହିଁ କାମ ଫାଇନାଲ୍ କରିଦିଅନ୍ତୁ। ଯାହା ତ ହେଲା ହେଲା, ଭୁଲି ଯାଆନ୍ତୁ ସବୁ। ସାର୍ ଆଉ କିଛି କହିଲେନି, ହସିଦେଲେ। ଆଉ ଆପଣମାନେ ତ ସବୁ ଆଜି ମୋର ଦୁଃଖଟା ଶୁଣିଲେ, ମୋ ପିଙ୍କ କଲର୍ ଫାଇଲ୍ର ଦୁଃଖ କାହାଣୀଟା ଶୁଣିଲେ, କେମିତି ସେ ହଇରାଣ ହେଇଛି, ହେଇ ହେଇ ଆସିଛି, ଆଉ ସିଏ ଏବେ କେଉଁ ସିଚୁଏସନରେ ଅଛି। ତ ତା ଦୁଃଖ କାହାଣୀ, ମୋ ଦୁଃଖ କାହାଣୀ ତ ଏମିତି ଚାଲିଥିବ। ହେଲେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ please like, share and subscribe my channel and support me. ଯଦି ଆପଣମାନେ ଏମିତିକା ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ। Thank you so much. Jay Jagannath.